ଉଦୟ, ବର୍ତ୍ତମାନ ତୁମେ ସ୍କ୍ରାଚ୍‌ରେ ଘଟିଥିବା ଘଟଣା ବିଷୟରେ ଜାଣିଛ। ଚାଲନ୍ତୁ ଯେତେବେଳେ ସବୁଜ ପତାକା କ୍ଲିକ୍ ଇଭେଣ୍ଟ ନାମକ ଏକ ବିଶେଷ କାର୍ଯ୍ୟକ୍ରମ ବିଷୟରେ ଆଲୋଚନା କରିବା। ସବୁଜ ପତାକା ଇଭେଣ୍ଟ କ'ଣ, ମାୟା? ସବୁଜ ପତାକା ଇଭେଣ୍ଟ ହେଉଛି ସ୍କ୍ରାଚ୍‌ର ଏକ ସ୍ୱତନ୍ତ୍ର ବ୍ଲକ୍, ଯାହାକି ତୁମର ପ୍ରୋଜେକ୍ଟ ପାଇଁ ଏକ ଷ୍ଟାର୍ଟ ବଟନ୍ ପରି କାର୍ଯ୍ୟ କରେ। ଯେତେବେଳେ ତୁମେ ଏହାକୁ କ୍ଲିକ୍ କର, ତୁମର ପ୍ରୋଜେକ୍ଟ ଆରମ୍ଭ ହୁଏ। ଆଚ୍ଛା, ଏହା ଏକ ଆରମ୍ଭ ବଟନ୍ ପରି। ଠିକ୍। ଯେତେବେଳେ ଆପଣ ସବୁଜ ପତାକା ଆଇକନ୍ କ୍ଲିକ୍ କରନ୍ତି, ମିରାକି ସ୍କ୍ରାଚ୍ ସ୍କ୍ରିନ୍ର ନିମ୍ନ ଡାହାଣ କୋଣରେ ଏହା ଗୋ କହିବା ପରି ଗ୍ରୀନ୍ ଫ୍ଲାଗ୍ ଇଭେଣ୍ଟ ଟ୍ରିଗର୍ କରେ ଏବଂ ଏହା ତଳେ ଥିବା ଯେକୌଣସି ବ୍ଲକ୍ ଚାଲିବ। ବର୍ତ୍ତମାନ ମୁଁ ବୁଝିଲି। ଏହା ଯେପରି ତୁମେ ଷ୍ଟାର୍ଟ ବଟନ୍ ଦେବ ଏବଂ ତୁମର ପ୍ରୋଜେକ୍ଟ ଆରମ୍ଭ। ତେବେ ଆମ ପ୍ରୋଜେକ୍ଟରେ ଯେତେବେଳେ ସବୁଜ ପତାକା ଦବାଗଲା ଇଭେଣ୍ଟକୁ ଆମେ କେଉଁଠାରେ ବ୍ୟବହାର କରିବା? ଆମ ପ୍ରକଳ୍ପରେ ଆରମ୍ଭ ଜିନିଷ ସେଟଅପ୍ କରିବାକୁ ଆମେ ସାଧାରଣତଃ ଗ୍ରୀନ୍ ଫ୍ଲାଗ୍ ଇଭେଣ୍ଟ ବ୍ୟବହାର କରୁ। ଆମର ସ୍ପ୍ରାଇଟ୍‌କୁ କହିବା, ଯେପରି କେଉଁଠାରୁ ଆରମ୍ଭ ହେବ, ସେଗୁଡ଼ିକ ଦୃଶ୍ୟମାନ ହେବା ଉଚିତ କି ନୁହଁ ଏବଂ ଆମର ପ୍ରୋଜେକ୍ଟ ଚାଲିବା ପୂର୍ବରୁ ଆମକୁ ପ୍ରସ୍ତୁତ ହେବାକୁ ପଡ଼ୁଥିବା ଅନ୍ୟାନ୍ୟ ସାମଗ୍ରୀ। ଠିକ୍ ଅଛି। ଆମର ପ୍ରୋଜେକ୍ଟରେ ଆମେ ଆମର କାହାଣୀ ଆରମ୍ଭ କରିବା ପାଇଁ ସବୁଜ ପତାକା ଇଭେଣ୍ଟ ବ୍ୟବହାର କରିବୁ ଏବଂ ନିଶ୍ଚିତ କରିବୁ ଯେ ଆମ ଚରିତ୍ର ବିଭିନ୍ନ ସହରରେ ସେମାନଙ୍କ ଦୁଃସାହସିକ କାର୍ଯ୍ୟ କରିବା ପୂର୍ବରୁ ସବୁକିଛି ଠିକ୍ ହୋଇଛି। ଉଦାହରଣ ସ୍ୱରୂପ, ସବୁଜ ପତାକା କ୍ଲିକ୍ ହେବାବେଳେ ଆମେ ଶୁଖିଲା ସ୍ଥାନକୁ ବ୍ୟାକଡ୍ରପ୍ ସୁଇଚ୍ କରିପାରିବା। ସେହିଠାରେ ହିଁ ଆମର କାହାଣୀ ଆରମ୍ଭ ହୁଏ, ଠିକ୍? ହଁ, ଗୋଆରେ ଜଙ୍ଗଲ ନଷ୍ଟ ସମସ୍ୟା ଦେଖାଯାଉଥିବା ଶୁଖିଲା ଜମି ପୃଷ୍ଠଭୂମି ଆମର ଆରମ୍ଭ ହୋଇପାରେ। ଆମ ପ୍ରୋଜେକ୍ଟରେ ମୁଁ ସବୁଜ ପତାକା ଇଭେଣ୍ଟ ବ୍ୟବହାର କରିବାକୁ ଅପେକ୍ଷା କରିଛି। ସ୍କ୍ରାଚ୍‌ରେ ଆମେ ଆମର ନିଜର କାହାଣୀ ଏବଂ ଚରିତ୍ର ସୃଷ୍ଟି କରିପାରିବା। ଆମେ ସେମାନଙ୍କୁ ଯାହା ଚାହିଁବୁ ତାହା କରିପାରିବା। ଆମର ସ୍ପ୍ରାଇଟ୍‌କୁ ମଞ୍ଚରେ ପ୍ରାରମ୍ଭିକ ସ୍ଥିତିକୁ ନେବା କିମ୍ବା ଆରମ୍ଭରେ କିଛି କହିବା ପାଇଁ ସବୁଜ ପତାକା ଇଭେଣ୍ଟ ମଧ୍ୟ ବ୍ୟବହୃତ ହୋଇପାରେ। ମୁଁ ନିଜ କାହାଣୀକୁ ସ୍କ୍ରାଚ୍ ପ୍ରୋଜେକ୍ଟରେ ବର୍ଣ୍ଣନା କରିବାକୁ ଚାହୁଁଛି। ଆମେ ତିନୋଟି ଭିନ୍ନ ସ୍ଥାନରେ ତିନୋଟି ସମସ୍ୟା ଦେଖିଲୁ। ସ୍କ୍ରାଚ୍ ପ୍ରୋଜେକ୍ଟ ମାଧ୍ୟମରେ ମୁଁ ଏହି କାହାଣୀ କହିବାକୁ ଚାହେଁ। ଆମେ ତାହା କରିପାରିବା। ତାହା ଏକ ଉତ୍ତମ ଧାରଣା। ଏବଂ ଆପଣ ଜାଣନ୍ତି କ'ଣ? ଆପଣ ନିଜେ ପରବର୍ତ୍ତୀ ଚ୍ୟାଲେଞ୍ଜକୁ କାହିଁକି ଗ୍ରହଣ କରୁନାହାନ୍ତି? ମୁଁ ବିଶ୍ୱାସ କରେ ତୁମେ ଏହା କରିପାରିବ।